ଦେଖନ୍ତୁ, ଓଜେଇ 2023 ବା ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2023 ତାର ନୋଟିଫିକେସନ୍ ଗୋଟେ ଆସିଯାଇଛି। ସେଇ ନୋଟିଫିକେସନ୍ଟି ରହିଛି କି ଏହାର ଶେଷ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଦେଖନ୍ତୁ କ'ଣ ରହୁଛି ନୋଟିସ୍ରେ। ନୋଟିସ୍ ଫର୍ ଏକ୍ସଟେନ୍ସନ୍ ଅଫ୍ ଦ ଲାଷ୍ଟ ଡେଟ୍ ଫର୍ ଅନ୍ଲାଇନ୍ ଆପ୍ଲିକେସନ୍ ଫର୍ ଜେଇ 2023। ତା ମାନେ 2023 ମସିହାରେ ଯେଉଁ ଓଜେଇର ଅନ୍ଲାଇନ୍ ଆପ୍ଲାଏ ହେଉଥିଲା ତାହାର ଶେଷ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଦେଖନ୍ତୁ, ତାହାର ଶେଷ ତାରିଖ ଥିଲା 20/3/2023, ତାହାକୁ ଘୁଞ୍ଚାଇ ଦିଆଯାଇ 31/3/2023 ରାତି 11:00 PM ପର୍ଯ୍ୟନ୍ତ ରଖାଯାଇଛି। ତା ମାନେ 20 March ଶେଷ ତାରିଖ ଥିଲା, ସେଇଟା ବଢ଼ିକିରି 31/3/2023। ତେଣୁକରି ଯେଉଁମାନେ ଅନ୍ଲାଇନ୍ ପକାଇ ନାହାନ୍ତି ସେମାନେ ପକାଇ ଦିଅନ୍ତୁ। ଏହାର ଅଫିସିଆଲ ୱେବସାଇଟ୍ ହେଉଛି www.ojee.nic.in। ଏହାର ଅଫିସିଆଲ ୱେବସାଇଟ୍କୁ ଯାଇକରି ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ବ୍ରାଉଚର୍କୁ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ସକୁ ଫଲୋ କରନ୍ତୁ ଆଉ ଅନ୍ଲାଇନ୍କୁ ଆପ୍ଲାଏ କରନ୍ତୁ। ତା ଛଡ଼ା ଆପଣଙ୍କୁ 1 ଆଉ 2 ଦିନ ଯେକୌଣସି ବି ଯଦି ଫର୍ମ ଆପ୍ଲାଏର କିମ୍ବା ଅନ୍ଲାଇନ୍ ପେମେଣ୍ଟର କିଛି ଭୁଲ ଥିବ ତାହେଲେ କରେକ୍ସନ୍ କରିପାରିବେ। ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ଏହାପରେ କୌଣସି ଏକ୍ସଟେନ୍ସନ୍ ହୋଇପାରିବ ନାହିଁ। ଏଥିଲା ଆମମାନଙ୍କ ତରଫରୁ ଆପଣଙ୍କୁ ଇନଫର୍ମେସନ୍। ଏଭଳିଆ ଇନଫର୍ମେସନ୍ ପାଇବା ପାଇଁ ହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବା ନାହିଁ ଆଉ ଆପଣଙ୍କର ମତାମତ ନିହାତି ଜଣାଇବେ। ଧନ୍ୟବାଦ।